ସମସ୍ତଙ୍କ ପ୍ରତି ମୋହିତ ହୋଇଥିଲେ ଶ୍ରୀକୃଷ୍ଣ ବ୍ଲଗକୁ ଆଜିର ବ୍ଲଗରେ ଆମେ ବୁଲିବାକୁ ଯିବା ବୁଗୁଡ଼ାର ଗୋଟେ ବହୁତ ସୁନ୍ଦର ହୋଟେଲ ଯାହାର ନାମ ସଂଗମ ବୁଗୁଡ଼ା ଠିକ ବସ୍ ଷ୍ଟାଣ୍ଡ ସାମ୍ନାରେ ଅଛି ଚାଲ ଭାଇ ମୋତେ ବହୁତ ଭୋକ ହେଲାଣି ସେଠାକୁ ଯାଇ ଟିଫିନ୍ କରିବୁ ଚାଲ ଭାଇ ଭିଡ଼ିଓଟି ଷ୍ଟାର୍ଟ କରିବା ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ତଳେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଚାଲ ଭାଇ ଭିଡ଼ିଓଟି ଷ୍ଟାର୍ଟ କରିବା ଏଣ୍ଟ୍ରି କରିବାରୁ ବ୍ରେଡ୍ ଆସିବ ଦେନ୍ ବର୍ଥଡେ କେକ୍ ଆପଣ ଯଦି ବର୍ଥଡେ ବନାଇବାକୁ ଚାହୁଁଛନ୍ତି ଏଠାକୁ
ଗୋଟେ ଖୁସି ଆଉ।